ମାଉସୀ ହ୍ୟାଲୋ ଗାଇସ୍, ମୁଁ ଗଣେଶ। ସ୍ୱାଗତ ଜଣାଇ ଆପଣମାନଙ୍କୁ ଷ୍ଟାର୍ଟ କରୁଛୁ ମୋର ଆଉ ଗୋଟେ ଏକ ନୂଆ ବ୍ଲଗ। ତ ସକାଳୁ ସକାଳୁ ଉଠି ଆମର କିଛି କାମ ସାରିକିରି ଅନଲାଇନ୍ କାମ କିଛି ପେଣ୍ଡିଂ ଥିଲା, ତ ସେଗୁଡ଼ାକ ସାରିକିରି ଆମେ ଏବେ ଯିବୁ ମେଡିକାଲ ଯିବା ଏଇଥିପାଇଁ ଆମର କିଛି ମୋର ସ୍କିନ୍ ପ୍ରୋବ୍ଲେମ୍ ଅଛି, ତ ଦେଖିକିରି ମେଡିସିନ ଆଣିବା ପାଇଁ ଯିବୁ। ତ ସେପଟେ ଗଲାବେଳେ ମୋର ଗୋଟେ କେବୁଲଟା ଆଣିବି, କାରଣ ମୋର କେବୁଲଟା ଖରାପ ହେଇଯାଇଛି। ଅଛି ଗୋଟେ କେବୁଲଟା ଯୋଉଟାକି ଠିକ୍ସେ ଚାର୍ଜ ହଉନି, ତ ଆଉ ଗୋଟେ କେବୁଲ ଆଣିବି, ଭଲ କେବୁଲଟା ଶୀଘ୍ର ଚାର୍ଜ ହେବା ପାଇଁ। ଆଉ ଭାବୁଥିଲି ଆଡପ୍ଟରଟା ଖରାପ ଅଛି, କିନ୍ତୁ ଆଡପ୍ଟରଟା ଠିକ୍ ଠାକ୍ ଚାଲିଛି। ଦେଖିବା ଚାଲ, ତ ଆଣିକି ଆସିଲା ବେଳେ ମେଡିକାଲରେ ଆଗେ ଡକ୍ଟରଙ୍କୁ ଦେଖେଇଦେବି, ତାପରେ ମେଡିସିନ ଆଣିକି ଆସିବି। ତ ଚଲ, ଏଇଠି ଆମର ଘର କାମ ଚାଲିଛି, ମାମୁଁ ଘର। ଚାରିଆଡେ ରାସ୍ତା ହିଁ ନାହିଁ। ଏଇଟା ଆମର ମାଉସୀ, ଏଇଟା ଆମ ଝିଅରି। ସିଏ ମସଲା ଗୁଳିବାର ବ୍ୟବସ୍ଥା କରୁଛି। ମୁଁ ଆସି ସାର ମେଡିକାଲ ଖାଇବି, ତାପରେ ଏଇଟା ହେଲା ଆମର ଆଇ। ମୋର ମେଡିସିନ ଆଣିବି, ଟିକେ ପାଣି ଦେନା, ଚପଲ ଟିକେ ଦିଅ। ତମର ଚପଲ ଅବସ୍ଥା ଏଇଭଳିଆ ଯାଇଛି। ତ ଆମର ଘର କାମ ଚାଲିଛି। ଏଇଟା ହେଲା ଆମର ଦାଣ୍ଡ, ଏଇଟା ଆମର ଘର କାମ ଚାଲିଛି। ଏଇଟା ଗୋଟେ ରୁମ୍, ବଡ ରୁମ୍ ଅଛି। ସେଇପଟେ ଆମର ମଝିରେ ସେଠି ରୋଷେଇ ରୁମ୍ ହବ, ସେପଟକୁ ମୁଁ ସେଇପଟେ ଆସିଲି ବାହାରିକିରି। ଏଇପଟେ ଆମର ଯିବୁ ଗାଁରୁ ବାହାରିତେ ରାସ୍ତା। ଓ ବେଟା କୁଆଡେ ଗାଡି ଧରିକି ପଳେଇছে, ତାକୁ ଟିକେ ଅପେକ୍ଷା କରିବା, ଫୋନ୍ ଟା କରିବା ଲଗେଇବା। ଏଇପଟେ ମୂର୍ତ୍ତି କାମ ଚାଲିଛି। ଏଇଟା ଆମର ରାଇଡର ଟା ଆସିଲା, ରାଇଡର। ଜୟ ହିନ୍ଦ। ଏବେ ଆମେ ଚାଲିଲୁ ମାର୍କେଟ ନା ମେଡିକାଲ। ମୁଁ ପଛରେ फाइनल ଏବେ ମେଡିକାଲରେ ପହଞ୍ଚିଗଲୁ। ଚାଲ ଏବେ ଟିକେଟ କାଟିବା, ତାପରେ ଦେଖିବା ଡକ୍ଟରଙ୍କୁ କଣ କହୁଛନ୍ତି ଡକ୍ଟର। ଏଠି କେତେ ନର୍ସିଂ ଷ୍ଟୁଡେଣ୍ଟ ଆଜି ପ୍ରାକ୍ଟିକାଲ ଚାଲିଛି ପ୍ରାୟତଃ। ପୁରା ଟିକେଟ କାଉଣ୍ଟର ଫଙ୍କା। ଆଜି କାହିଁ ଏତେ ଭିଡ ବି ନାହାନ୍ତି, ମେଡିସିନ କାଉଣ୍ଟରରେ ଏତେ ଭିଡ ନାହାନ୍ତି। ଚଲ ଟିକେଟ କାଟି ଦବା, ତାପରେ ଯାଇକିରି ଡକ୍ଟରଙ୍କୁ ଦେଖା କରିବା। ଆଜି ପୁରା ଖାଦ୍ୟ ଖରାପ। ଆସିଲେ ଡକ୍ଟର ପାଇଲେନି, ଏବେ ଯିବୁ ନୂଆ ମେଡିକାଲ କଲେଜ। ଦେଖା ସେଇଠି ଡକ୍ଟର ଗୋଟେ ପର୍ଯ୍ୟନ୍ତ ରୁହନ୍ତି ବୋଧେ, ଦେଖିବା ନହେଲେ ଏଥର ଘରକୁ ପଳେଇବା, କାଲିକୁ ଆସିବା ଆଉ। ଏଇଠି ତ 8ଟାରୁ 12ଟା ପର୍ଯ୍ୟନ୍ତ ରହୁଛନ୍ତି, ମୁଁ ହିଁ ଲେଟ୍ କରିଦେଲି। ଛାଡ, ଚାଲ ଯିବା ଦେଖିବା। ତାପରେ ବାଟରୁ ଗୋଟେ କେବୁଲ ନେବା, କାରଣ ମୋର କେବୁଲଟାର ଚାର୍ଜ ଠିକ ସେ ହଉନାହିଁ। ନୂଆ କେବୁଲଟା ଆଜି ନେଇଯିବି, ଦେଖିବା। ମେଡିକାଲ ଆସିକରି ଏବେ ଠିଆ ହେଇଛି, ତ
मेडिकल तो आज देखै पालु नहीं कारण डॉक्टर नथिले तो आमे ଯିବା କଥା मेडिकल कॉलेज ଯିବା କଥା କିନ୍ତୁ ସିଆଡେ ବି ଗଲୁ ନାହିଁ टाइम हो जाइଥିଲା 1 ବାଜି ଯାଇଥିଲା ତ ଇଚ୍ଛା ହେଲା ନାହିଁ ଯିବା ପାଇଁ ତ କାଲିକି ଯିବୁ ସେଇଟା କାଲିକି ଗଲେ ଦେଖେଇଦେବି ମେଡିକାଲ କଲେଜଟା ପରିକା ଆଉ ମୁଁ ଭାବୁଥିଲି ଖାଲି କେବୁଲଟା ଖରାପ ଅଛି କିନ୍ତୁ ଦେଖିଲା ବେଳକୁ ଆଡାପ୍ଟରଟା ବି ଖରାପ ଅଛି ତ ଆଡାପ୍ଟର ଗୋଟେ ବି ଆଣିତେ ପଡିଲା ତ କେବୁଲ ଗୋଟେ ଅଲରେଡି ଥିଲା ତ ସେଟା ହଉନି ତ ଦେଖିଲେ ଠିକ ଠାକ ଚାର୍ଜ ହବ କିନ୍ତୁ ସେଟା ବି ହେଲା ନାହିଁ ତାପରେ ପୁଣି ଆଉ ଥରେ ପୁତୁରାକୁ ପଠେଇଲେ ଆଉ ଥରେ କେବୁଲ ଗୋଟେ ଆଣିକିରି ଆସିଲା ତ ଏବେ ଖାଇ ଖାଇକି ତ ଏବେ ଠିଆ ହେଇଛି ଦେଖିବା ଆଜି ଯଦି ବର୍ଷା ପାଗ ଏମିତି କିଛି ପାଗ ଚାଲିଛି ଯଦି ଠିକ ଠାକ ପାଗ କଲା ତ ଯିବି ତଳ ଆଡେ ବୁଲିବା ପାଇଁ ଏଠି ବର୍ଷା ହଉଛି ଯେହେତୁ ଏଗୁଡାକ କାମ ଆଜି ହେଇଛି ସିମେଣ୍ଟ ଧୋଇ ନବ ସେଥିପାଇଁ ମାଇ କରିକା ଏଗୁଡାକ ଘୋଡେଇ ଦେଇଛନ୍ତି ବର୍ଷା ପାଇଁ କାନ୍ଥ ବର୍ଷା ଲାଗାତାର ହେବା ଦ୍ୱାରା ଏଇଟା କାନ୍ଥଟା ଭାଙ୍ଗି ଯାଇଛି ତାଙ୍କର ତ ଆମର ଆଇ ପୁରା କାମରେ ଲାଗି ଯାଇଛି ଚାଲ ଦେଖିବା ଯଦି ଯିବା କଥା ଭଲ କଥା ନହେଲେ ନାହିଁ ପରେ ଯିବେ ତ ଏବେ ଚାଲିଲି ମୁଁ ମୂର୍ତ୍ତି କାମ ଦେଖିବା ପାଇଁ ଚାଲ ଦେଖିବା କଣ କଣ ମୂର୍ତ୍ତି କେତେ କାମ ହେଇଛି ତ ଏଇପଟେ ଆମର ମାମାଶ୍ରୀ ତେଲିଆ ମାମା ଆମର ହେଲା ଭାଇରାଲ ଟୋକା ଇନଷ୍ଟାଗ୍ରାମ ରେ ସମସ୍ତେ ଏମାନଙ୍କୁ ଚିହ୍ନିଥିବ ହେଲା ତ ଚାଲ ଦେଖିବା ଏଠି କେତେ ଛୁଆ ଅଛନ୍ତି ମୋର ଟ୍ୟୁସନ ଛୁଆ ବି ଆସୁଛନ୍ତି ପଚାରିବେ ମାନେ ଖାଲି ପଚାରିଦେବେ ବିକାଶ ଭାଇ କେତେବେଳେ ଆମେ ଟ୍ୟୁସନ କୋଉଦିନଠୁ କରିବା ଆଜି କରିବା କି ନାହିଁ କିନ୍ତୁ ଆଜି ପଚାରିବେ ନାହିଁ ଏବେ ସନ୍ଧ୍ୟା ହେଲେ ମତେ ପଚାରିବେ ତ ଚାଲ ଦେଖିବା ଚାଲ ହଉ ଏବେ ଆମେ ମୂର୍ତ୍ତି ପାଖରେ ପହଞ୍ଚି ଗଲୁ ନାଣ୍ଡେ କେଡେ ଖୁସି ଛାଡା ଏଇଠି ପୁରା ମୂର୍ତ୍ତି କାମ ଏବେ ଗୋଟା ବନ୍ଧା ଚାଲିଛି ପୁରା ବଡ ମୂର୍ତ୍ତି କେତେ ବିଶାଳ କାମ ମୂର୍ତ୍ତି ହବ ଏଥର ପୁରା ଲାଗି ପଡିଛନ୍ତି ଆମର ମିସ୍ତ୍ରୀ ତାଙ୍କର ସାଙ୍ଗରେ ତାଙ୍କର ହେଲ୍ପର ମାନେ ସବୁ ଜଡିତ ଅଛନ୍ତି ଟକା କାମରେ ବ୍ୟସ୍ତ ଏଠି ଯେତେବେଳେ ଡେକୋରେସନ ଟା ହବ ପୁରା ମସ୍ତ ଏଠି ଗୋଟେ ଟକା ଫ୍ରି ଫାୟାର ବ୍ୟସ୍ତ ଚାଲ କାମ ତ ଏତିକି ହେଇଛି ଦେଖିବା ନେକ୍ସଟ କାଲି ଆଉ କେତେ କାମ ବଢିଛି ମୂର୍ତ୍ତି କାମ ତ ଅଧା ମାନେ ଫାଷ୍ଟ ମୂର୍ତ୍ତି କାମ ତ ଷ୍ଟାର୍ଟିଂ ଚାଲିଛି ଏବେ ନଡା ବନ୍ଧା ଚାଲିଛି ତାପରେ ଆଗକୁ ମାଟି ଛଟା ତାପରେ ଆମର ଗଣେଶ ପୂଜା ପହଞ୍ଚିବା ପୂର୍ବରୁ ମୂର୍ତ୍ତି କାମ ହେଇଯିବ ତ ମୂର୍ତ୍ତି କାମ ତ ଦେଖିଲେ କେତେ କଣ ହେଇଛି ତ ଏବେ ଟିକେ ଆମର ଦ୍ରୌପଦା ଗାଁର ତ ବିଲର ନ୍ୟୁଜଟା ଟିକେ ଦେଖିଦିଅ ଏଗୁଡା କେତେ ସୁନ୍ଦର ସବୁଆଡେ ଖାଲି ଗ୍ରୀନ ଗ୍ରୀନ ଆକାଶ ଗୁଡା ବି କେତେ ପୁରା ସୁନ୍ଦର ଦେଖାଯାଉଛି ଏଇଟା ଜୁମ କରିକି ଦେଖେଇଦେଲେ ଏଇଠି ଦେଖାଯାଉଛି ଆମର ମେଡିକାଲ କଲେଜ ଧରଣୀଧର ମେଡିକାଲ କଲେଜ ତ ଏଇଟା ହେଲା ଆମର କ୍ଲବ ଘର ଯୋଉଟା କି କିଛି ଦାୟିତ୍ୱ ରଖୁନାହାନ୍ତି ଠିକ ସେ ଦାୟିତ୍ୱ କହିଲେ କଣ କେହି ଏଠି ବସା ଉଠା କରୁନାହାନ୍ତି ଭଲକିରି ଯିଏ ବି କରୁଛି ତ କଣ କହିବି ଆଉ ଛାଡ ଅବସ୍ଥା କିଛି ବଢିଆ ଅଛି ଏତେ ବଢିଆ ସୁନ୍ଦର ଘରଟାକୁ ପୁରା ଖରାପ କରିଦେଇଛନ୍ତି ମୂର୍ତ୍ତି କାମ ତ ଦେଖିଦେଲେ ଏବେ ମୁଁ ପଳେଇବି ଘରକୁ ଘରେ ଟିକେ ରେଷ୍ଟ ନେବି ଯାଇକିରି କାରଣ ମେଡିକାଲରୁ ଆସିକିରି ମୁଁ ରେଷ୍ଟ ନେଇନି ତ ଏବେ ଟିକେ ଥଣ୍ଡା ହେଇଯାଇ ତ ମଝିରେ ଟିକେ କଫ ଜମି ଯାଉଛି ତ ଟିକେ ସଫା କରିବା ପାଇଁ ପଡୁଛି ତ ମଝିରେ ଟିକେ ଅଲଗା ଟିକେ ସାଉଣ୍ଡ ହଉଛି ତ ଏବେ ଆମର ଖାଇବା ପିଇବା ସରିଲା
ଏବେ ଆମେ ଯିବା ଶୋଇତେ। ତ ଏଇଠି ସତ୍ୟ ତାର ଫ୍ରି ଫାୟାର ଖେଳୁଛି। ପିଲା ରାତି ଅଧା ପର୍ଯ୍ୟନ୍ତ ଖେଳିବ, ତାପରେ ଛାଡ, ସେ ତାର ଫ୍ରି ଫାୟାର ବ୍ୟସ୍ତ ଅଛି। ଏଠି ସମସ୍ତେ ଶୋଇ ସାରିଲେଣି, ଆମର ତ ଛୋଟିଆ ଘର, ଯାହା ବି ଯେମିତି ଅଛି ଆଉ। ତ ଆଉ କଣ କହିବି, ବ୍ଲଗଟିକୁ ଆଜିର ବ୍ଲଗଟା ଏଇଠି ଶେଷ କରିବା। ଯଦି ଭିଡିଓଟି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ପ୍ଲିଜ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏଇଭଳିଆ ନୂଆ ନୂଆ ଭିଡିଓ ଦେଖିବା ପାଇଁ। ଧନ୍ୟବାଦ।